ଗଛରେ ପାଚିଲା ଆମ୍ବ। ଆଗକୁ ଆସୁଛି ରଜ ପରବ, ରଜ ପରବ ଲୋ କେତେ ପିଠାପଣା ହବ, ବଉଳ ଲୋ କେତେ ପିଠାପଣା ହବ। ବିନା ଘିଅ ବିନା ତେଲ ସୁଜି ଆମ୍ବ ପିଠା କରିବା ଚାଲ, କରିବା ଚାଲ ଲୋ ଭାରି ମଜା ସାଙ୍ଗ ମେଳ, ବଉଳ ଲୋ ଭାରି ମଜା ସାଙ୍ଗ ମେଳ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ କରୁଛି ମୁଁ ପ୍ରଣିପାତ। ମା ଗେଲୁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନା ତେଲ ବିନା ଘିଅରେ ସୁପର ସଫ୍ଟ ସ୍ପଞ୍ଜି ମଏଷ୍ଟ ସୁଜି ଆମ୍ବ ପିଠା ଆସନ୍ତୁ କରିବା ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଆପଣମାନେ ରଜ ପାଇଁ ଏମିତି ପିଠା ପ୍ରସ୍ତୁତ କରନ୍ତୁ। ଆଉ ଏଇ ପିଠା ବନେଇବା ବହୁତ ସହଜ, ସ୍ୱାଦଟା ପୁରାପୁରି ଜବରଦସ୍ତ। ଆପଣମାନେ ଆକୁ ଆମ୍ବ ସୁଜି ପୋଡ଼ ପିଠା ବି କହିପାରନ୍ତି, କାହିଁକି ନା ଆମେ ତାକୁ ପୋଡ଼ିବା ଯେହେତୁ ପୋଡ଼ ପିଠା ବି ଆପଣମାନେ କହିପାରିବେ, କେକ୍ ବି କହିପାରିବେ। ଏବେ ଦେଖନ୍ତୁ, ଆମେ ବିନା ତେଲ ବିନା ଘିଅ ବିନା ସୋଡ଼ା ଆଉ ବିନା ବେକିଂ ପାଉଡ଼ରରେ ତିଆରି କରିବା ସୁଜି ଆଉ ଆମ୍ବର ପୁରାପୁରି ହେଲ୍ଦି ସୁପର ସଫ୍ଟ ପିଠା। ଏଠି ଆମେ ସବୁ ଜିନିଷ ମାପିକି ନେବା। ଏଠି ଦେଖନ୍ତୁ, ମୁଁ ଅଧା କପ୍ ନେଇଛି ଆମ୍ବ ରସ, ଗୋଟେ କପ୍ ନେଇଛି ସୁଜି, ସ୍ୱାଦ ଅନୁସାରେ ନେଇଛି ଲୁଣ। ତା ସହିତ ଆମେ ଦେବା ଚିନି, ଯେତିକି ଆମେ ସୁଜି ନେବା ତାଠୁ ଟିକେ କମ୍, ମାନେ 3/4 କପ୍ ନେବା ଚିନି। ଆଉ ଭଲ ବାସ୍ନା ପାଇଁ 4ରୁ 5ଟି ଗୁଜୁରାତି ଦେଇଦେବା। ଆଉ କ୍ଷୀର ନେବେ ଅଧା କପ୍ରୁ ଟିକେ ଅଧିକ, ବେଶୀ ବିଲକୁଲ ଦେବେନି, କାହିଁକିନା ଏଇ ବ୍ୟାଟର ଯଦି ପାଣିଆ ହେଇଯିବ ବିଲକୁଲ ପିଠା ଭଲ ହେବନି। ଯେହେତୁ ଆମେ ତେଲ କିମ୍ବା ଘିଅର ବ୍ୟବହାର କରୁନେ, ଏଠି ଆମେ ଦେବା କ୍ଷୀର ସର। କ୍ଷୀର ସର ମୁଁ ଏଠି 5ରୁ 6 ବଡ଼ ଚାମଚ ନେଇଛି। ଆପଣମାନେ ସମସ୍ତେ ଜାଣିଥିବେ କ୍ଷୀର ସରରେ ଲହୁଣୀ ବା ଘିଅ ଅଂଶ ଥାଏ। ଆମେ କ୍ଷୀର ସରକୁ ବସେଇ ଦେଲେ ଘିଅ ବାହାରେ। ତେଣୁ ଆପଣମାନେ କ୍ଷୀର ସର ଦେଇକି ଥରେ ପ୍ରସ୍ତୁତ କରନ୍ତୁ ଏମିତି ପିଠା ବା କେକ୍, ଦେଖିବେ ପୁରାପୁରି ସ୍ୱାଦଯୁକ୍ତ ହେଇକି ରହିବ, ବହୁତ ବଢ଼ିଆ ଲାଗିବ, ପୁରାପୁରି ମଲେଇଦାର ହେଇକି ପ୍ରସ୍ତୁତ ହେବ। ଏତିକି ସାମଗ୍ରୀ ସବୁ ଦେଇକି ଏକାଥରକେ ଆମେ ତାକୁ ଭଲ ଭାବରେ ଟିକେ ବାଟିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ବାଟି ହେଇଯାଇଛି ଆଉ କେତେ ସୁନ୍ଦର ରଙ୍ଗ ଆସିଛି। ଦେଖନ୍ତୁ, କ୍ଷୀର ସର ଆଉ ଆମ୍ବ ରସରେ ରଙ୍ଗଟା ଟିକେ ହାଲକା ହଳଦିଆ ରଙ୍ଗ ହେଇଛି। ଏମିତି ପୁରା ବହଳିଆ କରିକି ବାଟିବେ। ଦେଖନ୍ତୁ, ଆମେ ଯେଉଁ ଯେଉଁ ପରିମାଣର ନେଇଥିଲେ ସବୁ ମାପିକି ନେବେ, ଯାହାଫଳରେ କି ବେଶୀ ପାଣିଆ ହେବନି। ଏଇ ବ୍ୟାଟର ଯେତେ ବହଳିଆ ହେବ ସେତେ ବଢ଼ିଆ ପ୍ରସ୍ତୁତ ହେବ ଆମର ପିଠା। ଏବେ ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଟିକେ ସାଇଡ଼ରେ ରଖିଦେବା, ଯାହାଫଳରେ କି ସୁଜି ଭଲ ଭାବରେ ବତୁରି ଯିବ। ଆଉ ଆପଣଙ୍କୁ ବିଲକୁଲ ହାତ ଲଗେଇବାକୁ ପଡ଼ିବନି, ସିଧାସଳଖ ଆପଣମାନେ ଏମିତି ଗ୍ରାଇଣ୍ଡ କରିକି ବଢ଼ିଆ ଭାବରେ ପ୍ରସ୍ତୁତ କରିପାରିବେ ଆଜିର ପିଠା ବା କେକ୍। ଏବେ ଦେଖନ୍ତୁ, 5 ମିନିଟ୍ ଭିତରେ ଆମେ କ'ଣ କରିବା ନା ଆଉ ଗୋଟେ ଆମ୍ବ ନେବା। ଆଉ ଆପଣମାନେ ଯେତେବେଳେ ବି ଆମ୍ବର ପିଠା ବା କେକ୍ ପ୍ରସ୍ତୁତ କରୁଛନ୍ତି, ପୁରା ମିଠା ଆମ୍ବ ନେବେ। ମୁଁ ଏଠି ବାଇଗଣପଲ୍ଲୀ ମିଠା ଆମ୍ବ ନେଇଛି। ଏଠି ଦେଖନ୍ତୁ, ଆଉ ଗୋଟେ ଆମ୍ବରେ ଆମେ କ'ଣ କରିବା ନା ତାର ଚୋପାକୁ ଛଡ଼େଇ ଦେବା। ତାପରେ ଆମେ ଗୋଟେ ଫାଳ ଆମ୍ବ କାଟିକି, ଦେଖନ୍ତୁ ଯେମିତି ଦେଖୁଛନ୍ତି ସେମିତି ଗୋଟେ ଫାଳ ଆମ୍ବକୁ ଆମେ ଏମିତି ପୁରା ପତଳା ପତଳା କରିକି କାଟିବା। ଯେହେତୁ ଆମେ ଆମ୍ବ ପିଠା ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ପିଠା ଉପରେ ବା କେକ୍ ଉପରେ ସଜେଇବା ପାଇଁ ଆମେ ଏଇ ଆମ୍ବ ସବୁକୁ ଦେବା। ଆଉ ଏମିତି ପତଳା ପତଳା କରିକି ଯଦି କାଟିବେ, ଆମେ ଡିଜାଇନଟା ବହୁତ ବଢ଼ିଆରେ ଦେଇପାରିବା ବା ତାକୁ ବଢ଼ିଆ ଭାବରେ ସଜେଇ ପାରିବା। ଆପଣମାନେ ଚାହିଁଲେ ଏଇ ପିଠାରେ ନଡ଼ିଆ ମଧ୍ୟ ପକାଇ ପାରନ୍ତି କିମ୍ବା ଟୁଟି ଫ୍ରୁଟି କିମ୍ବା ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରନ୍ତି। କିନ୍ତୁ ଯେହେତୁ ସୁଜି ଆମ୍ବର ପିଠା ବା ସୁଜି ଆମ୍ବର କେକ୍, ସେଥିପାଇଁ ମୁଁ କେବଳ ସୁଜି ଆଉ ଆମ୍ବର ବ୍ୟବହାର କରିଛି। ଏଥିରେ ଟୁଟି ଫ୍ରୁଟି କିମ୍ବା ଡ୍ରାଏ ଫ୍ରୁଟ୍ସ କିଛି ବି ବ୍ୟବହାର କରିବେନି। ଏବେ ଦେଖନ୍ତୁ, ଆମେ ଆମ୍ବକୁ ପତଳା ପତଳା କରିକି କାଟିକି ରଖିଦେଇଛୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଆକୁ ଟିକେ ସାଇଡ଼ରେ ରଖିଦେବା। ଆମର ପିଠାର ବା କେକ୍ର ବ୍ୟାଟର ରେଡ଼ି ହେଇଗଲା ପରେ ଆମେ ଏଇ ଆମ୍ବକୁ ଉପରେ ସଜେଇବା। ଏବେ ଆମେ ନେବା ଗୋଟେ କେକ୍ ଟିନ୍। ଆପଣ ଚାହିଁଲେ ଯେକୌଣସି ଆଲୁମିନିୟମ ପାତ୍ରରେ ମଧ୍ୟ ପ୍ରସ୍ତୁତ କରିପାରିବେ ଏଇ ପିଠାକୁ। ଏବେ ଆମେ କେକ୍ ଟିନ୍ରେ ବଟର୍ ପେପର୍ ଲଗାଇଦେବା। ଆପଣମାନେ ଚାହିଁଲେ ତେଲ ଟିକେ ବା ଘିଅ ଟିକେ ମଧ୍ୟ ଲଗାଇକି ଅଟା କିମ୍ବା ମଇଦା ଛିଞ୍ଚିକି ତାପରେ କେକ୍ ଟିନ୍କୁ ଓଲଟା କରିକି ଝାଡ଼ି ଦେବେ। ତାପରେ ଆପଣମାନେ ପ୍ରସ୍ତୁତ କରିପାରିବେ ଏମିତି ମଧ୍ୟ କେକ୍ ବା ପିଠା। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଆମର ଏ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିଲେ, ସେ ପୁରାପୁରି ବତୁରି ଯାଇଛି। ସେଥିରେ ସୁଜି ଆଉ କେତେ ବଢ଼ିଆ ଦେଖନ୍ତୁ ଦେଖାଯାଉଛି, ପୁରା ବହଳିଆ ହେଇକି ଅଛି। ଆଉ ଆମର ପିଠା ବଢ଼ିଆ ଭାବରେ ସଫ୍ଟ ଆଉ ସ୍ପଞ୍ଜି ହେବା ପାଇଁ ଆମେ ଏଠି ଗୋଟେ ପ୍ୟାକେଟ୍ ଇନୋ ପକାଇଦେବା। ଏଠି ଆମେ ବେକିଂ ସୋଡ଼ା, ବେକିଂ ପାଉଡ଼ର ନ ଦେଇକି ଇନୋ ପକାଇବା, ବହୁତ ବଢ଼ିଆ ଫୁଲିବ, ପୁରାପୁରି ନରମ ରହିବ ଭିତରୁ। ଆଉ ଯେତେବେଳେ ଇନୋ ପକାଇବେ, ହାଲକା କରିକି ପଲ୍ସ ମୋଡ଼୍ରେ ଥରେ କି ଦୁଇଥର ଆପଣମାନେ ଟିକେ ଗ୍ରାଇଣ୍ଡ କରିଦେବେ। ପୁରାପୁରି ଜୋର କରିକି ଓଭର ମିକ୍ସ କରିବେନି, ହାଲକା ଟିକେ ଗୋଳେଇ ଦେବେ ଜଷ୍ଟ ପଲ୍ସ ମୋଡ଼୍ରେ 2-3 ଥର। ତାପରେ ଆମର ପ୍ରସ୍ତୁତ ହେଇଯିବ ବ୍ୟାଟର୍। ଦେଖନ୍ତୁ, ଏ ବ୍ୟାଟର୍ ଏମିତି ପୁରାପୁରି ବହଳିଆ ହେବା ଦରକାର। ଯେତେ ବହଳିଆ ହେଇକି ପ୍ରସ୍ତୁତ ହେବ ଏ ବ୍ୟାଟର୍ଟି, ସେତେ ବଢ଼ିଆ କେକ୍ ଫୁଲିବ। ଆଉ ଯଦି ଆପଣମାନଙ୍କର ବ୍ୟାଟର୍ ପତଳା ହେଇଯିବ ବା ଟିକେ ବି ପାଣିଆ ହେଇଯିବ, ତାହେଲେ ବିଲକୁଲ ପିଠା ବା କେକ୍ ଭଲ ହେବନି, ପୁରାପୁରି ଦବିଯିବ, ବିଲକୁଲ ଫୁଲିବନି। ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଯେତେବେଳେ ଆମ୍ବ ରସରେ ଯେକୌଣସି କେକ୍ ବି ପ୍ରସ୍ତୁତ କରୁଥାନ୍ତି, ପୁରାପୁରି ବ୍ୟାଟର୍କୁ ବହଳିଆ କରିକି ରଖିବେ, ଯାହାଫଳରେ କି ପିଠା ବହୁତ ବଢ଼ିଆ ହେଇକି ପ୍ରସ୍ତୁତ ହେବ ବା କେକ୍ ବଢ଼ିଆ ଭାବରେ ବେକ୍ ହେଇକି ପ୍ରସ୍ତୁତ ହେବ। ଏବେ ଦେଖନ୍ତୁ, ଆମର ବ୍ୟାଟର୍ ପୁରାପୁରି ଆମେ ଦେଇଦେଇଛେ କେକ୍ ଟିନ୍ରେ। ଏବେ ଆମେ ଦେଖନ୍ତୁ କେମିତି ସଜେଇବା। ଯେମିତି ଦେଖୁଛନ୍ତି ଆପଣମାନେ, ଯେଉଁ ଆମ୍ବ ସ୍ଲାଇସ୍ ଆମେ କାଟିକି ରଖିଥିଲେ, ସେଥିରୁ ପୁରା ଟିକେ ବଙ୍କା କରି କରି ଯେମିତି ସୁନ୍ଦର ଦେଖାଯିବ ଟିକେ ଗୋଟେ ଫୁଲ ପରି, ସେମିତି ଆମେ ସଜେଇଦେବା। ଏମିତି ପ୍ରଥମେ ଚାରିପଟେ ଦେଇକି ତାପରେ ମଝିରେ ଛୋଟ ଛୋଟ ଯେଉଁ ଆମର ସ୍ଲାଇସ୍ ଅଛି, ତା ଭିତରେ ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ଆମର ଏଇ ପିଠା ବା କେକ୍ଟି ବଢ଼ିଆ ଭାବରେ ବେକ୍ ହେଇଯିବ ବା ପୋଡ଼ିଯିବ, ଆମ୍ବ ବି ହାଲକା ହାଲକା ଟିକେ ପୋଡ଼ିଯିବ ଆଉ ତା'ର ସ୍ୱାଦଟା ବହୁତ ବଢ଼ିଆ ରହିବ। ଏବେ ଆମେ କ'ଣ କରିବା ନା, ଆମେ କେକ୍ ଟିନ୍କୁ ଦେଇଦେବା ଆମେ ଯେଉଁ ପ୍ରି ହିଟ୍ କରିଥିଲେ ପ୍ରେସର୍ କୁକର୍ରେ। ମୁଁ ଆଗରୁ ପ୍ରେସର୍ କୁକର୍କୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ପୁରାପୁରି ବଢ଼ିଆ ଭାବରେ ଗରମ ହେଇଗଲା ପରେ ଆମେ ପ୍ରେସର୍ କୁକର୍ ଭିତରେ ବ୍ୟାଟର୍କୁ ଦେଇଦେବା କେକ୍ ଟିନ୍ ସହିତ। ଆଉ ଗ୍ୟାସ୍କେଟ୍ ଥିବ, ହ୍ୱିସିଲ୍କୁ କାଢ଼ିକି ପୁରାପୁରି ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ ଚୁଲାରେ ବସେଇଦେବେ। ଏବେ ଦେଖନ୍ତୁ, 30 ମିନିଟ୍ ପରେ କେତେ ବଢ଼ିଆ ଭାବରେ କେକ୍ ଆମର ଫୁଲି ଯାଇଛି। ଆପଣମାନେ ଚେକ୍ ବି କରିପାରିବେ ଆମର ପିଠା ବା କେକ୍ ଭଲ ଭାବରେ ପୋଡ଼ି ହେଇଛି କି ନାହିଁ ବା ବେକ୍ ହେଇଛି କି ନାହିଁ ବୋଲି। ଟୁଥପିକ୍ ହେଉ କିମ୍ବା ଛୁରୀ ହେଉ, ଦେଖନ୍ତୁ ଛୁରୀରେ କେତେ ବଢ଼ିଆ ପୁରା କ୍ଲିନ୍ ଆସୁଛି। ତା ମାନେ ଆମର କେକ୍ ବଢ଼ିଆ ଭାବରେ ପୁରାପୁରି ବେକ୍ ହେଇଯାଇଛି ବା ପିଠା ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି। ଯେହେତୁ ଏବେ କେକ୍ ବା ପିଠା ବହୁତ ଗରମ ଅଛି, ଧୀରେ କରି ଆପଣମାନେ ପ୍ରେସର୍ କୁକର୍ରୁ ବାହାର କରିଦେବେ। ଆଉ ଗୋଟେ ଛୋଟିଆ ଟିପ୍ସ ହେଉଛି, ଆପଣମାନେ କ'ଣ କରିବେ ନା, ଗୋଟେ ସୂତା କପଡ଼ାକୁ ଓଦା କରିକି ଭଲ ଭାବରେ ଚୁପୁଡ଼ି ଦେବେ। ଆଉ ଏଇ ଓଦା କପଡ଼ାକୁ ଆପଣମାନେ ଏଇ ଗରମ ଗରମ ପିଠା ବା କେକ୍ ଉପରେ ରଖିଦେବେ, ଏମିତି ଘୋଡ଼େଇକି ରଖିଦେବେ। ଏମିତି ହେଲେ କ'ଣ ହେବ ନା, ଗରମ ଗରମ କେକ୍ରୁ ଯେଉଁ ବାମ୍ଫ ବା ଷ୍ଟିମ୍ ବାହାରୁଥିବ, ସେ ଷ୍ଟିମ୍ରେ କେକ୍ ପୁରାପୁରି ସଫ୍ଟ ହେଇକି ରହିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ପୁରା ସୁପର ସଫ୍ଟ ହେଇକି ରହିବ। ଯେକୌଣସି କେକ୍ ଆପଣମାନେ ପ୍ରସ୍ତୁତ କରୁଥାନ୍ତି, ଏଇ ଟିପ୍ସଟାକୁ ନିଶ୍ଚୟ ଫଲୋ କରିବେ। ଏବେ ଦେଖନ୍ତୁ, ପୁରାପୁରି ଥଣ୍ଡା ହେଲା ପରେ ଆମେ କପଡ଼ାକୁ ବାହାର କରିଦେବା। କେତେ ସୁନ୍ଦର ଭାବରେ ଦେଖନ୍ତୁ ଆମର କେକ୍ ପ୍ରସ୍ତୁତ ହେଇଯାଇଛି ଆଉ ବଢ଼ିଆ ଭାବରେ ମଧ୍ୟ ପୋଡ଼ି ହେଇଯାଇଛି ତା'ର ତଳ ଭାଗଟି। ଆମେ ଏବେ ବଟର୍ ପେପରକୁ କାଢ଼ି ସାରିବା ପରେ ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ତା ସହିତ ଉପରେ ଯେଉଁ ଆମେ ଆମ୍ବର ସ୍ଲାଇସ୍ ଗୁଡ଼ିକୁ ସଜେଇଥିଲେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଦେଖନ୍ତୁ ପିଠା କେତେ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ଆଉ କେତେ ଜାଲିଦାର ହେଇକି ହେଇଛି ଦେଖନ୍ତୁ। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ ଏଥର ରଜରେ। ବନେଇବା ବହୁତ ସହଜ। ଆପଣମାନେ ରଜରେ ବିଭିନ୍ନ ପ୍ରକାରର ପିଠା ମିଠା ତ ନିଶ୍ଚୟ ପ୍ରସ୍ତୁତ କରୁଥିବେ। ଏମିତି ସହଜ ପ୍ରଣାଳୀରେ ଥରେ ସୁଜି ଆମ୍ବରେ ପିଠା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତେବେ ଆଜିର ପ୍ରସ୍ତୁତି ଆପଣମାନଙ୍କୁ କେମିତି ଲାଗିଲା, ବିନମ୍ରତାର ସହିତ ଅନୁରୋଧ, ନିଶ୍ଚୟ ଜଣେଇବେ। ତେବେ ଆଜି ପାଇଁ ଏତିକି। ଜୟ ଜୟ ଜଗନ୍ନାଥ।